ବନ୍ଧୁମାନେ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ ତ ଆଜିର ଏହି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ମହାଶିବରାତ୍ରି ପରଠାରୁ ବଦଳିବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ର ମାନଙ୍କର ଚଳନରେ ଏକ ବଡ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଏକ ବହୁତ ବଡ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ପ୍ରଭୁ ଭୋଳା ଶଙ୍କରଙ୍କର କୃପାରୁ ଆପଣଙ୍କ ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବନ୍ଧୁମାନେ, ବୁଧ, ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଫଳରେ ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଆପଣଙ୍କ ରାଶିରେ ଯେଉଁ ଶନି ଅଢେଇ ଚାଲିଥିଲା, ତ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ଶନି ଅଢେଇ ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ କର୍କଟ ରାଶି ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଆପଣ ମଧ୍ୟ ଯଦି ପ୍ରଭୁ ଭୋଳା ଶଙ୍କରଙ୍କୁ ଭକ୍ତି କରୁଥାନ୍ତି, ତ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଓମ୍ ନମଃ ଶିବା ନିଶ୍ଚୟ ଲେଖିବେ। ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନଥିଲେ। ଆପଣଙ୍କ ଉପରେ ଋଣ କରଜର ଭାର ବଢି ଯାଇଥିଲା। ଘର ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ କମ ହୋଇଯାଇଥିଲା। ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନଥିଲା। ସନ୍ତାନ ସନ୍ତତି ପାଇଁ ମଧ୍ୟ ଆପଣ ଚିନ୍ତିତ ରହୁଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତ ଏଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବନ୍ଧୁମାନେ, ଶୁକ୍ର ହେଉଛନ୍ତି ଧନ ଧାନ୍ୟର କାରକ ଗ୍ରହ ଏବଂ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ତ ଆପଣଙ୍କ ରାଶିରେ ଶୁକ୍ର ହେଉଛନ୍ତି ଚତୁର୍ଥ ଏବଂ ଏକାଦଶ ଭାବର ଅଧିପତି। ତେବେ ଚତୁର୍ଥ ଏବଂ ଏକାଦଶ ଭାବର ସ୍ୱାମୀ ହୋଇ ଶୁକ୍ର ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ତ ଯାହା ଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏହି ମହାଶିବରାତ୍ରି ପରେ ଆପଣ ନିଜର ଭାଗ୍ୟ ବଳରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ଲାଭ କରିପାରିବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଆପଣ କୌଣସି ବଡ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ବଡ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ, ତ ଆପଣଙ୍କୁ ବିଦେଶ ଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ନିଜସ୍ୱ ଜନ୍ମ କୁଣ୍ଡଳୀରେ ବିଦେଶ ଯାତ୍ରାର ଯୋଗ ରହିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି କୁଣ୍ଡଳୀରେ ବିଦେଶ ଯାତ୍ରାର ଯୋଗ ନଥାଏ, ତ ବ୍ୟକ୍ତି ବିଦେଶ ଯାତ୍ରା କରିପାରିନଥାଏ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ମହାଶିବରାତ୍ରି ପରେ ଆପଣ କୌଣସି ପ୍ରପର୍ଟି, ଭୂମି, ଜମି, ଯାନବାହନ କିଣାକିଣି କରିପାରନ୍ତି କିମ୍ବା କିଣାକିଣି କରିବାକୁ ମନ ବଳାଇ ପାରନ୍ତି। ନୂତନ ଗୃହ ମଧ୍ୟ ଆପଣ ନିର୍ମାଣ କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡକୁ ଅଗ୍ରସର ହେବ। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ମନ ବଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଧାର୍ମିକ ଅନୁଷ୍ଠାନରେ ଆପଣ ନିଜର ଅର୍ଥ ଖର୍ଚ୍ଚ କରିବେ। ଏହା ବ୍ୟତୀତ ଶୁକ୍ର ହେଉଛନ୍ତି ଆପଣଙ୍କର ଏକାଦଶ ଭାବର ଅଧିପତି ଏବଂ ଆପଣଙ୍କର ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନୁଛି। ବଡ ଭାଇ ଭଉଣୀ ମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଆପଣଙ୍କୁ କୌଣସି ଏକ ବଡ଼ ଖୁସି ଖବର ମିଳିପାରେ। ବନ୍ଧୁମାନେ, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ତୃତୀୟ ଭାବକୁ ମଧ୍ୟ ଦେଖୁଛନ୍ତି। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଏହି ପବିତ୍ର ମହାଶିବରାତ୍ରି ପରେ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏହା ବ୍ୟତୀତ ଆପଣଙ୍କ ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ତ ସେସବୁ ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ, ବୁଝାମଣା ମଧ୍ୟ ଠିକ ରହିବ, ଆପଣଙ୍କର ସମ୍ପର୍କ ସୁଦୃଢ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଉନ୍ନତି ପ୍ରାପ୍ତି ହେବ, କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଜ୍ଞାନ ବଢିବ, ବୁଦ୍ଧି ବଢିବ। ନିଜର ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ପାଠପଢାରେ ବହୁତ ଅଧିକ ସଫଳତା ଲାଭ କରିବେ। ଏହି ପବିତ୍ର ମହାଶିବରାତ୍ରି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଆପଣ ଯଦି କୌଣସି କମ୍ପିଟେଟିଭ ଏକ୍ଜାମ ଦେଇଛନ୍ତି, ତ ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣ କୌଣସି ନୂତନ ସ୍ଥାନରେ ଆଡମିସନ ନେଇପାରନ୍ତି। ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଏହା ବ୍ୟତୀତ ଆପଣ ନିଜର ପାଠପଢାକୁ ନେଇ କୌଣସି ବଡ ଡିସିସନ ମଧ୍ୟ ନେଇପାରନ୍ତି। ଗୁରୁ ଆପଣଙ୍କର ଏକାଦଶ ଭାବରେ ରହି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ବ୍ୟାପାର ବାଣିଜ୍ୟର ଭାବ। ତ ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଆପଣଙ୍କର ବିଜନେସରେ ଗ୍ରୋଥ ହେବ। ଏହା ବ୍ୟତୀତ ଆପଣ କୌଣସି ନୂଆ ବିଜନେସ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ହେବ, ରୋଜଗାର କରିବାର ନୂଆ ନୂଆ ବାଟ ଆପଣଙ୍କୁ ମିଳିଯିବ। ଆପଣ ଯଦି ପାର୍ଟନରସିପ ବିଜନେସ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଥିଲା, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ ଏବଂ ରିଲେସନ ମଧ୍ୟ ଷ୍ଟ୍ରଙ୍ଗ ହେବ। ଆପଣ ଦୁଇ ଜଣ ମିଶି କୌଣସି ଏକ ବଡ ଡିସିସନ ନେଇପାରନ୍ତି। ଆପଣଙ୍କ ଜୀବନ ସାଥୀଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ, ଭାଗ୍ୟରେ ଉନ୍ନତି ଆସିବ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ଏହି ମହାଶିବରାତ୍ରି ପରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ କିଛି ବଡ ପ୍ଲାନିଂ ମଧ୍ୟ କରିପାରନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ନିଜର ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରିବେ। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବକୁ ଦେଖୁଛନ୍ତି। ତ ଏହି ପବିତ୍ର ମହାଶିବରାତ୍ରି ପରେ ଆପଣଙ୍କର ଧନରେ ବୃଦ୍ଧି ହେବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢିବ, ଆପଣ କିଛି ଟଙ୍କା ସଞ୍ଚୟ କରିପାରିବେ। ପାଖ ପଡୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ, କ୍ୟାରିୟରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। କୌଣସି ଏମଏନସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ ଏବଂ ଯଦି ଆପଣ ପୂର୍ବରୁ ହିଁ ଚାକିରି କରୁଛନ୍ତି, ତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ନିଜର କର୍ମ କରିବାର ଶୈଳୀ ଦ୍ୱାରା ଆପଣ ନିଜର କର୍ମ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଯେଉଁ ବ୍ୟକ୍ତି ବିଶେଷମାନେ ବେରୋଜଗାର ଅଛନ୍ତି ଏବଂ ଆପଣଙ୍କ ନିକଟରେ ଯଦି କିଛି ଚାକିରି ବାକିରି ନାହିଁ, ତ ଏହି ମହାଶିବରାତ୍ରି ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ଯୋଗ ବନୁଛି। ତ ସେଥିପାଇଁ ଆପଣ ନିଜର ଚେଷ୍ଟା ଜାରି ରଖିବା ଉଚିତ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହି ମହାଶିବରାତ୍ରି ପରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏହି ପବିତ୍ର ମହାଶିବରାତ୍ରି ପରେ ଆପଣଙ୍କୁ ଦୂରଯାତ୍ରା କରିବାର ସୁଖ ପ୍ରାପ୍ତି ହେବ। ବିଦେଶରେ ରହି ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରି କରୁଛନ୍ତି କିମ୍ବା ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟର କାମ, କନଷ୍ଟ୍ରକ୍ସନର କାମ, ମାର୍କେଟିଂର କାମ, ଡିଜିଟାଲ ୱାର୍କର କାମ ଏବଂ ଅନଲାଇନ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ବଢିବ। ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବଢିବ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହୋଇପାରେ। ଆପଣ ଯଦି କାହାଠାରୁ ଋଣ କରଜ କରିଥିଲେ ଏବଂ ସେହି ଋଣ କରଜକୁ ଆପଣ ଶୁଝି ପାରୁନଥିଲେ, ତ ଏହି ମହାଶିବରାତ୍ରି ପରେ ଆପଣ ସମସ୍ତ ଋଣ କରଜ ଗୁଡ଼ିକୁ ଶୁଝିବାରେ ସକ୍ଷମ ହେବେ। କୋର୍ଟ କଚେରୀରେ ଯଦି ଆପଣଙ୍କର କୌଣସି ମାମଲା ଚାଲିଥିଲା, ତ ମାମଲା ଆପଣଙ୍କର ସପକ୍ଷରେ ଯିବ। ଆପଣ ଏହି ପବିତ୍ର ମହାଶିବରାତ୍ରି ପରେ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ତେବେ ବନ୍ଧୁମାନେ, ଆପଣମାନେ ଏହି ମହାଶିବରାତ୍ରି ପରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଆପଣଙ୍କର ଭାଗ୍ୟରେ ହେଉ କିମ୍ବା କ୍ୟାରିୟରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବାକୁ ଯାଉଛନ୍ତି। ତେବେ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣ ମହାଦେବଙ୍କର ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବା ସହିତ ଭାଗ୍ୟରେ ମଧ୍ୟ ଉନ୍ନତି ହେବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।